ଚାଷ ଆରମ୍ଭରୁ ଚାଷୀଙ୍କୁ ଧୋକା। କେଉଁଠି ନିମ୍ନମାନର ବିହନ ଦିଆଯାଉଛି ତ ଆଉ କେଉଁଠି ଜଳସେଚନ ଅଭାବରୁ ପାଣି ନ ପାଇ ଚାଷୀ ହନ୍ତସନ୍ତ। ଏବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବ୍ଲକ କୃଷି ବିଭାଗ ପକ୍ଷରୁ ଭଣ୍ଡାରୀ ପୋଖରୀ, ପାଟୁଳି, ରହଣିଆ, ରଣଜିତ ଓ ବାଲି ପୋଖରୀ ଅଞ୍ଚଳରେ ଚାଷୀଙ୍କୁ ବିହନ ବିକ୍ରି କରାଯାଉଛି। ଆଉ ଅଭାବୀ ଚାଷୀମାନେ 10 କିଲିଆ ବିହନ ବସ୍ତାକୁ 800 ଟଙ୍କା ତ ଆଉ କେଉଁଠି ଅଧିକ ମୂଲ୍ୟରେ କ୍ରୟ କରୁଛନ୍ତି। ହେଲେ ଆଖିକୁ ସୁନ୍ଦର ଦେଖାଯାଉଥିବା ନିମ୍ନମାନର ବିହନର ଅସଲ କମାଲ ତଳି ପକାଇବା ପରେ ଜଣାପଡ଼ୁଛି। କାହାର ଅଧା ଗଜା ହେଉଛି ତ କାହାର ଜମା ଗଜା ହେଉନାହିଁ। ଅଧା ଗଜା ଉଠିଥିବା ବିହନକୁ ତଳି କିଆରିରେ ପକାଇଲା ବେଳକୁ ଚାରା ଗଛ ଉଠିବା ପରିବର୍ତ୍ତେ ମରିଯାଉଥିବା କଥା ଚାଷୀ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କାହାକୁ ବି ବିହନ ସ୍ଲୋ ମୂଲ୍ୟରେ ହେଉ କିମ୍ବା ଫ୍ରିରେ ହେଉ ଯୋଗାଇ ଦିଆଯାଇନାହିଁ। ମାନେ ଅଭାବ, ବିହନର ବହୁତ ଅଭାବ ଦେଖାଦେଇଛି, ମାର୍କେଟରେ ମିଳୁନାହିଁ, କଳାବଜାରୀ ଚାଲିଛି। ବିହନ 100 ଟଙ୍କା 150 ଟଙ୍କା ଏମିତି କିଲୋ ଦେଇକି ଯେଉଁ ବିହନ କିଣିକି ଆଣୁଛନ୍ତି ଚାଷୀ, ସେମାନେ ଗଜା ହେଉନାହିଁ, ଚାଷୀ କୂଳ ଆଜି ହତାଶ ଅଛନ୍ତି। ସରକାର ତରଫରୁ ତ ବିହନ ଏଥର କହିଲେ ଜମା ମୂଳରୁ ଚାଷୀଙ୍କୁ ଗୋଟେ ଗ୍ରାମରେ ଧାନ ବିହନ ବି ମିଳିନାହିଁ। ତାପରେ ଆମେ ଯେଉଁ ବିହନ ବାହାରୁ 850 ଟଙ୍କା ନେଇ ଦେଇ 20 କିଲୋ ନେଇକି ପ୍ୟାକେଟ୍ ନେଇକି ଆସୁଛୁ, ସିଏ ବି ଗଜା ହେଉନି। ବର୍ତ୍ତମାନ ଚାଷୀ ଆମମାନେ ସମସ୍ତେ ବହୁତ ଅବସ୍ଥା ଖରାପରେ ଅଛୁ, ମୁଣ୍ଡ ବନ୍ଧାର କାରଣ ପାଲଟିଛି। ବର୍ତ୍ତମାନ ଏଇ ଯେଉଁ ବିହନ ସରକାର ତରଫରୁ ତିଆରି ହେଉଛି ସେଥିରେ ଗଜା ବି ହେଉନି। ସରକାର ତରଫରୁ ବିହନ ସେମିତି ମିଳୁନାହିଁ। ଏଠୁ ଭଦ୍ରକ ଜିଲ୍ଲା ଲୋକ ଯାଇ ଯାଜପୁର ବିହନ ଆଣିଛୁ, ଆଉ ସେ ବିହନ ପକାଇଲା ବେଳକୁ ବିଲରେ ଗଜା ହେଉନାହିଁ। ବର୍ତ୍ତମାନ ଆମେ ସେଇ ବାବଦରେ ଚିନ୍ତାରେ, ପ୍ରଶାସନକୁ ଆମେ ନିବେଦନ କରୁଛେ ଯେ ବର୍ତ୍ତମାନ ଆମକୁ ବିହନ ମିଳୁ ଏବଂ ଭଲ ବିହନ ମିଳୁ। ସେପଟେ କେନ୍ଦ୍ରାପଡ଼ା ପାଟକୁରାରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏହି ଅଞ୍ଚଳ ଚାଷୀଙ୍କ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ସରକାର ବରପଡ଼ା ପୁନ୍ଦାଳ କେନାଲ ଖନନ କରିଥିଲେ। ହେଲେ ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, କେନାଲ କିନ୍ତୁ ଶୁଖିଲା ହୋଇପଡ଼ିଛି। ଏଠାକାର 10,000 ଚାଷୀ ଜଳସେଚନ ଉପରେ ନିର୍ଭର କରିଥାନ୍ତି। ଏହାସହ 600 ହେକ୍ଟର ଜମିରେ ଧାନ ଚାଷ ହେବା ସହ ପ୍ରାୟ 200 ହେକ୍ଟର ଜମିରେ ପନିପରିବା ଚାଷ ସହ ରବି ଫସଲ ହୋଇଥାଏ। ହେଲେ ଜଳସେଚନ ଅଭାବରୁ ଏବେ ଉକ୍ତ ଜମି ଚାରଣ ଭୂମିରେ ପରିଣତ ହୋଇଛି। ଏମିତି ସବୁ ପଡ଼ିଆ ପଡ଼ିଛି, ତଳା ରୁଆ ହେଇପାରୁନି, ରୁଆ ତଳା ତ ପଡ଼ିପାରୁନି, ଆଉ ଆମେ କ'ଣ କରିବୁ? ଆମ ପାଖରେ ତ କେନାଲ ସୁବିଧା ଥାଇକି କେନାଲ ପାଣି ଆସୁନି। ଲୋକନାଥ ମିଶ୍ର ଅମଳରୁ କେନାଲ ଖୋଳା ହେଲାଣି, ଏପର୍ଯ୍ୟନ୍ତ ପାଣି ଟିକେ ଆସିପାରୁନି, ଆଉ ଆମେ ଅସୁବିଧାରେ ଅଛୁ। ଆଉ 75% ଚାଷ ସରନ୍ତାନି, ଆଉ ବର୍ଷା ତାଳିକିଆ ଆଉଛି ଗଲା, କିଛି ନାହିଁ। ବୋରିଂର ସୁବିଧା ନାହିଁ, ନା କେନାଲ ପାଣିର ବି ସୁବିଧା ନାହିଁ। ଆଉ ସରକାରଙ୍କ ଯେଉଁ ଫାଉଣ୍ଡେସନ ବିହନଟା ଜାଣି ବରଗଡ଼ର ଆମର ଜାଣି ଧାନ ଗଛ ହେଉଛି, ଆଉ ସୋସାଇଟି ଯେଉଁ ଦିଆହେଇଛି ଧାନ, ସେ ଜମା କାହାରି ଗଛ ହେଲାନି ତଳି, ସେ ବି ଗଲା। ଭେଣ୍ଡି ଫେଣ୍ଡି ସେମାନେ ଲଗାଇଥିଲା, ପାଣି ନାହିଁ, ଜଣେ ସେମାନେ ହତା ସେମ ବୁଝିନି। ଆମର ଏଠୁ ତରତ ଠାରୁ ଗୋଷ୍ଠୀ ନାରାୟଣପୁର ଯାକେ ଏ ଆମର ଏଇ ବାଘୁଣୀ କେନାଲରେ ସମସ୍ତେ ଚଳନ୍ତି, କିନ୍ତୁ ଦେଖିବାକୁ ଏପର୍ଯ୍ୟନ୍ତ ପାଣି ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସବୁ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, କୃଷି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ଓ ଚାଷୀମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇ, କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।